ଜନତା ଦଳ ତରଫରୁ ବିଧାୟକମାନଙ୍କର ଟ୍ରେନିଂ କ୍ୟାମ୍ପ ବା ଓରିଏଣ୍ଟେସନ କ୍ୟାମ୍ପ ଆସନ୍ତାକାଲି ଏହି ସଂଘ ଭବନରେ ଆୟୋଜିତ ହେବାକୁ ଯାଉଛି, ଯାହାକୁ ମାନ୍ୟବର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକୁ ଉଦ୍ଘାଟନ କରିବେ। ଗୋଟେ ଇନାଗୁରାଲ ସେସନ ହେବ, ସେଇଟା ସରିଲା ପରେ ଜଣେ ବିଧାୟକ ଭାବରେ କେମିତି କାର୍ଯ୍ୟନିର୍ବାହ କରିବେ ସେଇଥିପାଇଁ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ଟ୍ରେନିଂ କ୍ୟାମ୍ପ ବା ଓରିଏଣ୍ଟେସନ କ୍ୟାମ୍ପ ଆୟୋଜନ କରାଯାଇଛି। ତାପରେ ମଧ୍ୟ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଆଠ ଥର ବିଧାୟକ ହେଇଛନ୍ତି ସିଏ ଟ୍ରେନିଂ ଦେବେ। ତାପରେ ପାର୍ଟିସିପେସନ ଅନ୍ ଆସେମ୍ବ୍ଲି କ୍ୱେଶ୍ଚିନ୍ସ, ଜିରୋ ଆୱାର, ସ୍ପେଶାଲ ମେନ୍ସନ, ସବମିସନ, ଏ ଉପରେ ଜଣେ ସିନିୟର ବିଧାୟକ ଗଣେଶ୍ୱର ବେହେରା ଟ୍ରେନିଂ ଦେବେ। ଏବଂ ମ୍ୟାଟର୍ସ ଅଫ୍ ପବ୍ଲିକ ଇମ୍ପୋର୍ଟାନ୍ସ ତା ଉପରେ ଆମର ସନ୍ତୃପ୍ତ ମିଶ୍ର ମଧ୍ୟ କିଛି ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଭାଗ ନେବେ। ଆମର ଲେଜିସ୍ଲେଟିଭ୍ ପ୍ରୋସେସ୍ ଇନ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଶିବପ୍ରସାଦ ପଟ୍ଟନାୟକ ଯିଏ ଏକ୍ସ ଡାଇରେକ୍ଟର ରିସର୍ଚ୍ଚ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲି ସେ ମଧ୍ୟ ଗୋଟେ କ୍ଲାସ୍ ନେବେ। ଏଫିକାସି ଅଫ୍ କମିଟି ସିଷ୍ଟମ, ହାଉସ୍ କମିଟି, ଷ୍ଟାଣ୍ଡିଂ କମିଟି ଯେଉଁ ସବୁ ଅଛି ସେଥିରେ ବିଧାୟକମାନଙ୍କର ଭୂମିକା କ'ଣ ସେ ସମ୍ପର୍କରେ ବିକ୍ରମ କେଶରୀ ଆଡ଼ୁ ଯିଏକି ଛଅ ଛତ୍ର ବିଧାୟକ ସେ ମଧ୍ୟ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଭାଗ ନେଇ ଡିସ୍କସନ୍। ତାପରେ ପ୍ରତାପ କେଶରୀ ଦେବ ସିନିୟର ବିଧାୟକ ପାଞ୍ଚ ମାସ ତଳେ ସିଏ ମଧ୍ୟ ତାପରେ କହିବେ। ଏବଂ କଲିଙ୍ଗା ଟେନ୍ସନ୍ ଆଉ ଆର୍ଜେଣ୍ଟ ମୋସନ୍ ଆମର ଯେଉଁ ଆସୁଛି ତାପରେ କଲିକେଶ ନାରାୟଣ ସିଂହ ମଧ୍ୟ କହିବେ। ଏବଂ ପ୍ରାକ୍ଟିସେସ୍ ଇନ୍ ଓଡ଼ିଶା ଲିସନ୍ ରିଗାର୍ଡ଼ିଂ ରିଜୁଲ୍ୟୁସନ୍ ଆଣ୍ଡ ଅଦର ପ୍ରାକ୍ଟିସେସ୍ ବିଷୟରେ ଜଣେ ଅତି ବରିଷ୍ଠ ନେତା ତଥା ବହୁବାର ବିଧାୟକ ହୋଇଥିବା ପ୍ରଫୁଲ୍ଲ ସାମଲ ମଧ୍ୟ ତା'ପରେ କିଛି କହିବେ। ଆମର ଦେବୀ ପ୍ରସାଦ ମିଶ୍ର ଯିଏକି କୋଡିନେସନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି ସେ ମଧ୍ୟ ତାକୁ ପରିଚାଳନା କରିବେ। ତେଣୁ ଏହିଭଳି ଭାବରେ ଗୋଟିଏ ବିସ୍ତୃତ କାର୍ଯ୍ୟକ୍ରମ ଆମେ ହାତକୁ ନିଆଯାଇଛି ଏବଂ ଆସନ୍ତାକାଲି 10:00 ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପୁରା ଏଇ ହୋଲ୍ ଡେ ଆମର ଏଇ ଓରିଏଣ୍ଟେସନ୍ ପାର୍ଟନିଂ କ୍ୟାମ୍ପ ଚାଲିବ। ଆମେ ସମସ୍ତ ବିଧାୟକ ଟ୍ରେନିଂ କିମ୍ବା ଓରିଏଣ୍ଟେସନ୍ କ୍ୟାମ୍ପରେ ଭାଗ ନେବେ। ଏକଥା କରିବାର କାରଣ ହେଉଛି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ କଥା ଉଠାଇଥିଲେ ଓ ଆମ ଦଳର ସେଇଟା ମଧ୍ୟ ଷ୍ଟାଣ୍ଡ ଯେ ଓଡ଼ିଶା ବିଧାନସଭାର ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ଟ୍ରେନିଂ ଓରିଏଣ୍ଟେସନ୍ କ୍ୟାମ୍ପ ହୁଏ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରନ୍ତି କିମ୍ବା ମାନ୍ୟବର ବାଚସ୍ପତି କରନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି ତାକୁ ଉଦ୍ଘାଟନ କଲେ ନାହିଁ ସେଥିରେ ଓଡ଼ିଆ ଜାତିର ଅସ୍ମିତା କଥା ସେମାନେ କହିଛନ୍ତି, ଆମେ ମଧ୍ୟ ସେଥିରେ ଏକମତ ଯେ ଓଡ଼ିଆ ଜାତିର ଅସ୍ମିତା ଏଠି କ୍ଷୁର୍ଣ୍ଣ ହୋଇଛି। କିନ୍ତୁ ଯେହେତୁ ନିର୍ବାଚିତ ହୋଇକି ଆସିଛନ୍ତି ପ୍ରତିନିଧିମାନେ ସେମାନଙ୍କର ଦାୟିତ୍ୱ ନିଭେଇବା ଜରୁରୀ ଅଛି, ଉଚିତ ବି ଅଛି। ସେଇଥିପାଇଁ ଆମେ ଯେଉଁମାନେ ବରିଷ୍ଠ ବିଧାୟକ ଯେଉଁମାନଙ୍କର ଏଇ ଲେଜିସ୍ଲେଟିଭ୍ ଆସେମ୍ବ୍ଲିର ପ୍ରୋସିଡିଂସ ସମ୍ପର୍କରେ ଗଭୀର ଜ୍ଞାନ ଅଛି ସେଇମାନଙ୍କୁ ନେଇ ଆମେ